ଠିକ ଉତ୍ତର ହେଉଛି ନବମ ବୋଲି ତେବେ ଆ ସମ୍ପର୍କରେ ଟିକେ ଆଲୋଚନା ନକରେ କେମିତି ହେବ ତ ସ୍ତୁତି ଚିନ୍ତାମଣିରେ କବି କହୁଛନ୍ତି ଗୀତା ସାରସ୍ୱତ କରି ପଦ ଅର୍ଥ ଭୀମ ଅରକ୍ଷ ଭଣୀ ଏହା ଶାସ୍ତ୍ରାର୍ଥ ଆଦ୍ୟ ବିଭୂତି ବୃତ୍ତାନ୍ତ ନାମ ସ୍ତୁତି ଚିନ୍ତାମଣି ତେବେ ଆପଣମାନଙ୍କର ସିଧାଏ ପଦଟା ବି ପରୀକ୍ଷାରେ ଆସିପାରେ बने रक गीता सारस्वत पद पदार्थ भीम अरक्षित भणी एहा शास्त्रर्थ आद्य विभूति वृतांत नाम स्तुति चिंतामणि दश प्रसंग रे भीम भइ के अवतार वर्णना गरिस्यावतार रोही अवतार कृष्ण अवतार ओ बुद्ध अवतार ପ୍ରଥମେ ଆ ସମ୍ପର୍କରେ ଟିକେ ଆଲୋଚନା କରିବା ତ ଦଶାବତାର ଯେଉଁ ପ୍ରସଙ୍ଗ ରହିଲା ସେ ସମ୍ପର୍କରେ ବିଭିନ୍ନ କବି ଭିନ୍ନ ଭିନ୍ନ କଥା କହିଛନ୍ତି ତ ଏସ୍ଏସ୍ ବି ସିଲାବସ୍ ଭିତରେ ଆପଣଙ୍କର ସ୍ତୁତି ଚିନ୍ତାମଣିରେ ଭୀମଭାଇ ଯାହା କହିଛନ୍ତି ଭାବସମୁଦ୍ରରେ ବଳରାମ ଦାସ ଅଲଗା କହିଛନ୍ତି ତେଣୁ ଆପଣଙ୍କର ପରୀକ୍ଷାରେ ଦଶାବତାର କଥା ଯଦି ଆସେ ଟିକେ ତାକୁ ଅପସନ୍ ଗୁଡ଼ିକ ଦେଖି ବା ପ୍ରଶ୍ନକୁ ଟିକିଏ ଭଲରେ ବୁଝିକି ଆପଣ ଲେଖିବେ ଯେ ପ୍ରଶ୍ନଟି କେଉଁଠୁ ଆସିଛି କାରଣ ବଳରାମ ଦାସ ଯେତେବେଳେ ଦଶାବତାର କଥା କହୁଛନ୍ତି ଦଶାବତାର ଭିତରେ ସେ କୃଷ୍ଣ ଅବତାର କଥା ଲେଖିନାହାନ୍ତି କାରଣ ତାଙ୍କ ଦୃଷ୍ଟିରେ କୃଷ୍ଣ ଜଣେ ଅବତାର ନୁହଁନ୍ତି ସେ ହେଉଛନ୍ତି ଅବତାରୀ ଅବତାରମାନଙ୍କଠୁ ସେ ଶ୍ରେଷ୍ଠ ସେ ଉର୍ଦ୍ଧ୍ୱରେ ତେଣୁ ତାଙ୍କ କଥା ସେ ଅବତାର ଲିଷ୍ଟରେ ଲେଖି ନାହାନ୍ତି ବରଂ ସେ ବଳରାମଙ୍କୁ ଯିଏକି ଶେଷନାଗଙ୍କର ଅବତାର ସେ ତାଙ୍କୁ ଦଶ ଅବତାର ଭିତରେ ରଖିଛନ୍ତି ଆଉ ଠିକ୍ ସେମିତି ଆମେ ଦେଖିବା ସେ ବୁଦ୍ଧଙ୍କ କଥା ମଧ୍ୟ ଲେଖିଛନ୍ତି କିନ୍ତୁ ଯଦି ଆମେ ସ୍ତୁତି ଚିନ୍ତାମଣି କଥା ଆସିବା ସ୍ତୁତି ଚିନ୍ତାମଣିରେ ସେ କୃଷ୍ଣ ଅବତାର କଥା ଲେଖିଛନ୍ତି ସ୍ତୁତି ଚିନ୍ତାମଣିରେ ସେ बुद्ध अवतार कथा लेखिना किन गए गुत्वपूर्ण कथा हेर्छ मत्स्यावतार लेखि कुर्मा अवतार लेखि बामन अवतार लिखे परशुरम अवतार लेखि नरसिंह अवतार लेखि सबूत लेखि गे एक्सट्रा अवतार लिखे ले से माछ अवतार जोटा कि दस अवतार भितर आम देखा पाइवानी तेज से कृष्ण अवतार कथा कथ लिखिं अवतार कथा तो निश्चय लिखिं बुद्ध अवतार कथा आम स्तुति चिंतामणी देखा पाइबा ना कि वैष्णव रूपले श्री चैतन्य को जे अवतार भावि यटा गए गुत्वपूर्ण कथा जाँ रु से चैतन्य को अवतार भावर लेखिन्छ कल्कि अवतार बोली किंतु से बुद्ध अवतारको कथा लेखिना इंटरेस्टिंग ले। कथा हेर्छ अवतार त लेखिले रोहे मत्स्य अवतारो से देले

तो ये गुरुत्वपूर्ण कथा में देखा से कहते वीर हनुमंत पवन रूत बद अर्जुन ठारे सरबंध तले आवरी रही रोहि अवतार तो ठीक सेमान्य अवतार कथा कहते कृष्ण अवतार जहाँ कि भाव समुद्र में आम देख बलराम दास कृष्ण को अवतार भाव नहीं बहुत बहुजन लेखक कृष्ण को अवतार भाव नहीं कि आम जे स्तुति चिंतामणी भीमभ श्रीकृष्णको अवतार भाव आउँसे लेखुन्छ द्वापर जुगर वसुदेव घर जन्मलभी रूपे रहि दुष्टकंस मि भारा उत्सवशील कृष्ण अवतार बहि तेणु आमे देखा ए समस्त अवतार कथा एटी त वर्णित अझै जहाँकि मैले पूर्व आउनु डिटेल् कि किन बुद्ध अवतार प्रसङ्ग सुति चिन्तामणी वर्णना गरिबी प्रश्न देखिन सुरभि नारी कवि काहाको कति ତ ବନାନଟା କବି ଯାହା ଲେଖିଛନ୍ତି ଏଇଟା ଠିକ୍ ସେମିତି ସୁରଭିତ ଦେଖିନିଅନ୍ତୁ ତା'ର ଅର୍ଥ କ'ଣ ହେଇଥିବ କିଏ ଏ ସୁରଭିତ ନାରୀ ଅହଲ୍ୟା ସତ୍ୟବତୀ ସୀତା ନା ରାଧା ତ ସୁରଭିତ ବୋଲି ଗୋଟେ ଶବ୍ଦଟେ ପଢ଼ିଲେ ମନକୁ ଆସୁଛି ବୋଧେ ତାଙ୍କ ଶରୀରରୁ ବାସ୍ନା ବହୁତ ଅଧିକ ଆସୁଥିବ ତେଣୁ ସତ୍ୟପତୀ ତ ଯୋଜନା କନ୍ଧ ଥିଲେ ତ ସିଏ ନୁହଁନ୍ତି ତ ଆଉ ସୁରଭିତ ନାରୀ ଆମ ମନକୁ ଏ କଥା ହୁଏତ ଆସିପାରେ କିନ୍ତୁ ଠିକ ଉତ୍ତରାଓ ସିଏ କି ना से नुहन् ठीक उत्तर वास्तवले से अहल्या सुरभित नारी बोली से कि जहाक आमे देखा सुरभित नारी काुण्य घारि सुर प्रीतिर आकुल मूर्तिक पति पतिर बिलहै सांगे दरिद्र फेडिल मन ए श्रीरमता कथा से वर्णना गरुन्छ सुरभित नारी जति बेला सुर प्रीतिर आकुलि ସୁରପ୍ରୀତି ମାନେ ଇନ୍ଦ୍ରଙ୍କ ସହିତ ପ୍ରେମରେ ଆକୁଳ ହୋଇ ମୂର୍ତ୍ତିକି ଲଭୋଇ ମାନେ ସେ ପଥର ହୋଇଗଲେ ସେତେବେଳେ ତୁମେ କ'ଣ କଲ ତା'ର ମାନେ ତାଙ୍କର ଦଣ୍ଡ ଯେତେବେଳେ ସରିଲା ତାଙ୍କୁ ଉଦ୍ଧାର କରିବା ପାଇଁ ତୁମେ ତାଙ୍କର ଦାରିଦ୍ର୍ୟ ଫେଡ଼ିଲ ମାନେ ତାଙ୍କର କଷ୍ଟକୁ ତୁମେ ବିମୋଚନ କରି ତାଙ୍କୁ ପୁଣି ଆଉଥରେ ନାରୀରେ ପରିଣତ କଲ ତେଣୁ ଏଇଠି ଅହଲ୍ୟାଙ୍କ ପ୍ରସଙ୍ଗ ସେ ବର୍ଣ୍ଣନା କରୁଛନ୍ତି କେଉଁମାନେ ପରଜନ୍ମରେ ବ୍ରଜନାରୀ ରୂପରେ ହ୍ରାସ କଲେ ଶ୍ରୀରାମଙ୍କ ଅଭିଷେକ କରିଥିବା ଋଷିମାନେ ଦଣ୍ଡକାରଣ୍ୟର ଋଷିମାନେ ଚିତ୍ରକୂଟର ଋଷିମାନେ ନା ବନବାସରେ ତପସ୍ୟା କରିଥିବା ଋଷିମାନେ ଏମାନଙ୍କ ଭିତରେ କେଉଁମାନେ ପରଜନ୍ମରେ ବ୍ରଜନାରୀ ରୂପରେ ହ୍ରାସ କଲେ ତ ଭାଗବତରେ ରାସପଞ୍ଚାଧ୍ୟାୟରେ ଆର ଉତ୍ତର କ'ଣ ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି ତେବେ ସ୍ତୁତି ଚିନ୍ତାମଣିରେ ଉତ୍ତରଟି ସମାନ ନା ଅଲଗା ଅତି ସୁନ୍ଦର ଭାବରେ ଭୀମଭୋଇ ବର୍ଣ୍ଣନା କରୁଛନ୍ତି ତ୍ରେତା ଯୁଗରେ ରାମବତାରେ ଅଭିଷେକ ହେବା ବେଳେ ମିଳିସର୍ବ ଋଷି ଚାହିଁ ରୂପରାଶି ପଞ୍ଚୁମାନେ ବିଚାରିଲେ ତାଙ୍କର କଳ୍ପନା ମନେ କିଣି ଆପଣ ଆହେ ଅଣ ରୂପ ଶୂନ୍ୟ ବ୍ରଜଧାରୀ କରି କୂପତେ ଲଭିଲ ମନ ବାଞ୍ଚା କଲ ପୂର୍ଣ୍ଣ ତ ଭଗବାନ ସ୍ୱରୂପତଃ ସେ ଅରୂପ ସ୍ୱଭାବତଃ ସେ ନିରାକାର କିନ୍ତୁ ତଥାପି

ବ୍ରଜନାରୀ ରୂପରେ ତୁମେ କ'ଣ କଲ ସେମାନଙ୍କୁ ଗୁପ୍ତରେ ଲାଭ କଲ ତେଣୁ ଏଇଠି ସେ କ'ଣ କହୁଛନ୍ତି ନା ଶ୍ରୀରାମଙ୍କର ଅଭିଷେକ କରିଥିବା ଋଷିମାନେ ସେମାନେ କ'ଣ କଲେ ନା ବ୍ରଜନାରୀ ରୂପରେ ହ୍ରାସ କଲେ ତ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କର ଠିକ୍ ଉତ୍ତର ପ୍ରସ୍ତୁତ ହୋଇସାରିଛି ଶ୍ରୀରାମଙ୍କ ଅଭିଷେକ କରିଥିବା ଋଷି ପରବର୍ତ୍ତୀ ପ୍ରଶ୍ନ ପ୍ରହ୍ଲାଦଙ୍କୁ ଭଗବାନ କିଭଳି ଭାବରେ ରକ୍ଷା କଲେ ସିଂହ ନିଜ ଶାବକକୁ ରକ୍ଷା କଲା ଭଳି ଦହିହାଣ୍ଡିରୁ ଲହୁଣୀ ବାହାର କଲା ଭଳି ପିତା ପୁତ୍ରକୁ ରକ୍ଷା କଲା ଭଳି ଶିବ ଚନ୍ଦ୍ରଙ୍କୁ ଶରଣ ଦେଲା ଭଳି ଗୋଟିଏ କଥା ଲକ୍ଷ୍ୟ କରିବା କଥା ଯେ ସ୍ତୁତି ଚିନ୍ତାମଣିରେ ଭୀମଭୋଇଙ୍କର ଯେଉଁ ବର୍ଣ୍ଣନା ତାହା ଅତି ସୁନ୍ଦର ତ ସେ କହୁଛନ୍ତି ଯେତେବେଳେ ହିରଣ୍ୟ ଦତ୍ତ ସେ ନିଜର ପୁତ୍ରକୁ ପାଣିରେ ପକାଇଦେଲା ସେ ସମୟରେ ଭଗବାନ ତାକୁ କିଭଳି ଭାବରେ ରକ୍ଷା କଲେ ତ କିଭଳି ରକ୍ଷା କଲେ ना निरण्य जे सतबार बधी पुत्र मेलिला जल दी भान्डरु लबणी जेहे काढि उधारा आदि मूल त हिरण्य दत्यबे निज पुदेला त दी भान्डी जावणीको बाह्रभरि भावी तल केत सुन्दर से सतेर तापर से एक भी तपर ठीक से ही रूपे मुही भव सिन्धु जाउँ भासी सदानन्द स्वामी उधारे बोली बेढहुँ गरे ठिक त एकपरे होला ती प्रश्न कंप्यूटर कन् कम्प्युटर स्क्रिन देखि नारुफित बामा नरधित हिते कुमार को आनी। जो सैन्यकुमारको आठ सैन्यकुम कुमार एटि कि कार्तिकेय सनत कुमार राजा नुव सैनिक गोटे कथा रखे मखे कार्तिकीय सैन्यकुमारो कुमार कि कार्तिकय नुहति होला ति सैन्यकुम कि सथा देखा भीमभ कन्खुन्छ चारुित बामा नरधित हिते को आनी सैन्यकुमरको आन्तरवेदना अन्तर्गत जना विहिला अव्यक्त मणी ତ ଏଇଠି ଗୋଟିଏ କାହାଣୀକୁ ସେ ବ୍ୟକ୍ତ କରୁଛନ୍ତି ଯେଉଁ କାହାଣୀ ଆମେ ମହାଭାରତରେ ଦେଖିବାକୁ ପାଇବା ମହାଭାରତରେ ଜଣେ ରାଜା ଥିଲେ ହସେନାପୁରର ତାଙ୍କ ନାଁ ହେଉଛି ଅଶ୍ୱସେନ ଆଉ ରାଣୀ ହେଉଛନ୍ତି ସହଦେବୀ ତ ତାଙ୍କର ଯିଏ ପୁତ୍ର ସେ ହେଉଛନ୍ତି ସନତ କୁମାର ଯିଏକି ସେ ସମୟର ସବୁଠାରୁ ସୁନ୍ଦର ଯୁବକ ତ ତାଙ୍କୁ ନିଜର ରୂପକୁ ନେଇ ସେ ବହୁତ ଗର୍ବିତ ଥିଲେ ଏଭଳି କି ଇନ୍ଦ୍ର ମଧ୍ୟ ତାଙ୍କ ରୂପର ପ୍ରଶଂସା କରିଥିବାର मेवा तेणु अश्वनी कुमार दुई भाइ आसि तर रूप देखाको आसे कहा अनुभव करेले वास्तविक जो सौन्दर्य ता बाह्र र सौन्दर्य नुह आत्मार सौन्दर्य बाह्र र सौन्दर्य सम्पत्ति त दिन चाहिँ ता अनुभव करी सनत कुमार कहाँ कले नयासक चाहिगले तुभ बामा नरधित हिते मेरो सन, सन, सनत कुमार उद्देश्यले किन्छ जेक निजर सौन्दर्य कले मुह फेरी नै कि भन्ने सन्यासी है तर भितर कथा त जनैकि कि भावर सन्यासी करैले सथाको सि वर्णना तेबर्ती प्रश्न चाला

त सटा स्तुति चिन्तामणिर एकैशतम बोली ष पदले एक वर्णना त कोण वर्णना करछन्ते त गर्भधारी पिता ए शब्दटि कविको निजस्व से सेन्ट्र गर्भधारी पिता छाडी कले मते जन्मरु जन्मु होई सुस्ते भोजन सुख सुखोगो बाँचि काहीँ रुपियाँ मुही ତ ସେ ନିଜର ଯେଉଁ ଦୁଃଖ ନିଜର ଯନ୍ତ୍ରଣା ଏଇ ବୁଲିରେ ବର୍ଣ୍ଣନା କରୁଛନ୍ତି କେଉଁ ବୋଲି ମନେ ରହିଲା ତ ଟିକେ ପୂର୍ବରୁ କହିଛି ତାକୁ ନିହାତି ମନେ ରଖନ୍ତୁ ନିଜ ଆତ୍ମକଥା ନିଜର କଥା ନିଜର କଷ୍ଟ ନିଜ ସମ୍ପର୍କରେ ଏପରିକି ସେ ମହିମା ସ୍ୱାମୀଙ୍କୁ କେବେ ଭେଟିଲେ କେମିତି ଭେଟିଲେ ସେ କଥା ଏଇ ବୁଲିରେ ସେ ବର୍ଣ୍ଣନା କରୁଛନ୍ତି ତ ସେ କହୁଛନ୍ତି ଏହି ପିଣ୍ଡ ପ୍ରାଣ ବହି ସହିଥାଏ ଦୁଃଖ ସୁଖ ଯଥା ଅର୍ଥ ତହିଁ ଉତ୍ତାରୁ ଦିବସ ହୋଇଲା ବରସ ହୋଇଲା ସତ ତ ତାଙ୍କୁ ସାତ ବର୍ଷ ବୟସ ହେଲା କ୍ଷୁଧା ତୃଷା କଲେ ଭାଳେଇ ବିକଳେ ଦଗଧି ହୋଇ ଗାଏ ଅତି ଦୁଃଖେମୁହିଁ ଦିନ ବଞ୍ଚୁଅଛି କସ୍ତୁରୀ ଜୀବନ ପ୍ରାୟ ତ କେମିତି କଷ୍ଟରେ ସେ ବଞ୍ଚୁଛନ୍ତି ସେ କହିଲେ ପୁଣି ସେ କହୁଛନ୍ତି ସପ୍ତ ବର୍ଷରୁ ଅଷ୍ଟମ ନବମ ଦଶମ ଏଗାର ହେଲା ବାର ବର୍ଷରୁ ବର୍ଷାଙ୍କ ସାଙ୍ଗରେ ବନେ ବୁଲି ଦିନ ଗଲା ମାନେ ବାର ବର୍ଷ ବୟସରୁ ସେ ଗାଈ ଚରୁଛନ୍ତି ସେ କଥା ବର୍ଣ୍ଣନା କରୁଛନ୍ତି ତା ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ए बोली आसी आसि आपण कम्प्युटर स्क्रिन प्रस्तुत गरिदेउँछु देखिन्छु प्रश्नटी केते वर्ष बयसे महिमा स्वामी सहित भीमभूको देखाहति चार वर्ष सत वर्ष आठ वर्ष वर्ष ना आर ठीक उत्तर हौ चाहिँ चार वर्ष

ତ ଚାରି ବର୍ଷ ବୟସରେ ଜ୍ୟେଷ୍ଠ ମାସରେ ତାଙ୍କର ମହିମା ସ୍ୱାମୀଙ୍କ ସହିତ ଦେଖା ହେଇଥିଲା କେଉଁ ମାସ ପଢ଼ିଥିଲା ନା ଜ୍ୟେଷ୍ଠ ମାସ ପଢ଼ିଥିଲା ଯେବେ ମହିମା ସ୍ୱାମୀଙ୍କ ସହିତ ତାଙ୍କ ଦେଖାହେଇଥିଲା କଷା କଉପିର ଚଢ଼ାଇ ସେ ପୁଣି ଦିଶୁତାନ୍ତି ଅପ୍ରଛନ୍ନ ବେନିଭୁଜରେ ପ୍ରତ୍ୟକ୍ଷ ଦେଖିଛି ଥିଲା ଶଙ୍ଖ ଶଙ୍ଖଚକ୍ର ଚିହ୍ନ ବେନିଭୁଜରେ ପ୍ରତ୍ୟକ୍ଷ ଦେଖିଛି शङ्ख चक्र चिन्ह तो सिटि स्पष्ट जे बेनी भुजर प्रत्यक्ष म जे शङ्ख चक्र चिह्न तेहु एउटा अन्तस्थ चुले सेकेन्डले मनकुन चाहिँ नस प्रकृतले देखिन्छ बोली मनकुन किन भुन चाहिँ रे निश्चय लेखन्तु आउ गए गुरुत्वपूर्ण कथा के गवेषक भीमभई देखिपाउ आउँ के गवेषक भीमभई देखिपारुन এইটা আপনারা গোটে গুরুত্বপূর্ণ প্রশ্ন মো তরফ নিশ্চিত ভাবে সে দুই গবেষকঙ্কর না কমেন্ট বক্সে লিখানু পরীক্ষা বহু গুরুত্বপূর্ণ আর উত্তর আজের আলোচনার কিন্তু আপনার কবে আপনার উত্তর আশা করুচি আপনারা হোমওয়ার্ক পরবর্তী প্রশ্ন ভীমভই অনুসারে অলেখকু রাম গোবিন্দ মুরারী এই নাটি কি ତ ଭଗବାନ ତ ଅନାମ ତାଙ୍କର ବିଭିନ୍ନ ନାମ କେମିତି ହେଲା ସେ ସମ୍ପର୍କରେ ସ୍ତୁତି ଚିନ୍ତାମଣିର ସପ୍ତମ ବୋଲି ଆଉ ଅଷ୍ଟମ ବୋଲିରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ତ ତାଙ୍କର ବିଭିନ୍ନ ନାମ ଭିତରୁ ଗୋଟିଏ ନାମ ଆପଣମାନଙ୍କ ପାଇଁ ମୁଁ ପ୍ରଶ୍ନ ଆଣିଛି କିନ୍ତୁ ଅନ୍ୟ ନାମ ଗୁଡ଼ିକରୁ ବି ପ୍ରଶ୍ନ ଆସିପାରେ ଯେମିତି ସେ କହୁଛନ୍ତି ପ୍ରକୃତିରୁ ପ୍ରଭୁ ରଞ୍ଚନା କରି ଦ୍ୱିତୀୟ ଯୁଗଳ ଦିନୁ ଅନାମରୁ ନାମ ରୂପ ପ୍ରକାଶିଲ କଦମ୍ବମୂଳିଆ କାହ୍ନୁ ମାନେ ତାଙ୍କ ସିଏ ପ୍ରକୃତରେ ଅନାମ କିନ୍ତୁ ଅନାମରୁ ସେ ନାମ ହେଲେ ଅରୂପରୁ ସେ ରୂପ ହେଲେ ଢମାଳି ପଣେ ନାହିତ୍ରିଭୁମାନେ ପଞ୍ଚୁପ୍ରାଣ ଗୋପୀଙ୍କର ବଂଶୀଧ୍ୱନି ନାଦ ହୃଦୟ ଭେଦ ତେଣୁ ନାମ ବଂଶୀ ବେଣୁଧର ତ ତାଙ୍କ ନାଁ ବେଣୁଧର କାହିଁକି ହେଲା ନା ବଂଶୀ ଧ୍ୱନି ନାଦକୁ ସେ ହୃଦୟରେ ଭେଦ କରନ୍ତି ତେଣୁ ତାଙ୍କ ନାଁ ବେଣୁଧର ପୁଣି ସେ କହୁଛନ୍ତି ତାଙ୍କ ନାଁ ଗିରିଧାରୀ କାହିଁକି ହେଲା ଲୋଭରେ ଲୋଭିତ ବହି ଗର୍ଭଚିତ୍ତ ବାସବ ବିବାଦ କରି ତୋଳି ଗିରିପର କଲ ଛତ୍ରାକାର ନାମ ଦେଲେ ଗିରିଧାରୀ ତ ଲୋଭରେ ଲୋଭିତ ହୋଇଥିବା ଗର୍ବଚିତ୍ତ ହେଇଥିବା ବାସବ ମାନେ ଇନ୍ଦ୍ରଙ୍କ ସହିତ ବିବାଦ କରି ତୁମେ ଗିରିବର ତୋଳି ଥିବାରୁ ଛତ୍ରାକାରରେ ମାନେ ଛତ୍ରାକାରରେ ଗିରିବର ତୋଳି ଥିବାରୁ ଗୋବର୍ଦ୍ଧନ ଗିରିକୁ ତୁମ ନାଁ ଗିରିଧାରୀ ହେଲା ତା'ପରେ ସେ କହୁଛନ୍ତି ଛନ୍ଦମାୟା କରି କପଟ ଆଚରି ପରୀକ୍ଷାରେ ଗଲା ହାରି ତେଣୁ ସଙ୍କରାଜିତ ନାମ ଦେଇଗଲା ରାମ ଗୋବିନ୍ଦ ମୁରାରୀ ତ ରାମଗୋବିନ୍ଦ ମୁରାରୀ ଏ ନାଁଟା କିଏ ଦେଲା ନା ସକ୍ରାଜିତ ସକ୍ରାଜିତ କିଏ ନା ସତ୍ୟଭାମାଙ୍କ ବାପା ଏଇଟା କେଉଁ କାହାଣୀ ନା ସମ୍ୟନ୍ତକ ମଣି ଚୋରି କାହାଣୀ ତ ସମ୍ୟନ୍ତକ ମଣି ଚୋରି କାହାଣୀ ଆପଣ ଜାଣନ୍ତି କି କ'ଣ ହେଇଥିଲା ଘଟଣା ଆଉ ସେ ଘଟଣା ସହିତ ଏକଥା ରିଲେଟେଡ଼୍ ଯେ ଗଣେଶ ଚତୁର୍ଥୀରେ କାହିଁକି ଚନ୍ଦ୍ର ଦେଖନ୍ତିନି ଏସବୁ ହେଉଛି ଗୋଟିଏ କାହାଣୀ ତ ଆପଣ ସେ କାହାଣୀକୁ ଜାଣିଛନ୍ତି କି ଯଦି ଜାଣନ୍ତି ନିହାତି କମେଣ୍ଟରେ ଲେଖନ୍ତୁ ତେବେ ଆପଣଙ୍କ ପରୀକ୍ଷା ପାଇଁ ଏକଥା ଜରୁରୀ ଯେ ରାମଗୋବିନ୍ଦ ମୁରାରୀ ଏ ନା କିଏ ଦେଇଛନ୍ତି ନା ସକ୍ରାଜିତ୍ ମାନେ ସତ୍ୟଭାମାଙ୍କର ବାପା ଦେଲେ କାହିଁକି ଦେଲେ ନା ଛନ୍ଦମାୟା କରିକି କପଟା ଆଚରିକି ସେ ପରୀକ୍ଷାରେ ହାରିଗଲେ तेनु से से तेणुसेस नादेले आउँदापर निज झिउको सेवाह गरे कृष्णको सहित आ ए सब आउिस रिलेटेड जो मणि चोरी होला जाम्बान सहित जुद्ध सही जाम्बवती सहित विवाह ए सब स्टोरी रिलेटेड समान्तको मणि कहानी तेणु ଏଇଟା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଜରୁରୀ ହୋଇନଥିବାରୁ ଏଇ ଷ୍ଟୋରିଟା ବର୍ତ୍ତମାନ ପୁରା କହୁନି କିନ୍ତୁ ଯଦି ଜାଣିନଥାନ୍ତି ବା ଜାଣିଥାନ୍ତି ଉଭୟ ଯଦି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ତେବେ ତାଙ୍କର ଆଉ ଗୋଟିଏ ନାଁ ମଧୁସୂଦନ ତାର ମଧ୍ୟ ସେ କାହିଁକି ତାଙ୍କ ନାଁ ମଧୁସୂଦନ ହୋଇଛି ସେ କଥା ବି ଭୀମଭୋଇ କହୁଛନ୍ତି ଅବଶ୍ୟ ମଧୁ ନାମକ ମଧୁକୈଟବ ଅସୁରକୁ ବିନାଶ କରିଥିବାରୁ ତାଙ୍କ ନାଁ ମଧୁସୂଦନ କିନ୍ତୁ ଏ କଥା ସେ ଟିକେ ଅଲଗା କହୁଛନ୍ତି ଭୀମ ସ୍ତୁତି ଚିନ୍ତାମଣିରେ ସେ କହୁଛନ୍ତି ଧନ୍ୟ ସେ ପାଦୁକା ଆଗତଙ୍କ ଶାଖା ବହୁଅଛି ଘନ ଘନ ସୁଧା ମକରନ୍ଦା ଆପ୍ୟାୟ କରନ୍ତେ ମାଧବ ମଧୁସୂଦନ ଯେହେତୁ ସେ ସୁଧା ମକରନ୍ଦାକୁ ପାନ କରିଛନ୍ତି ତେଣୁ ତାଙ୍କ ନାଁ ମାଧବ ମଧୁସୂଦନ ହେଲା ତ ସେମିତି କାଳି ଇନ୍ଦିରେ ପଶି କାଳିକି ଦଳନ୍ତେ କାଳିୟ ମର୍ଦ୍ଦନ ନାମ ତ ଏଭଳି ଭାବରେ ବିଭିନ୍ନ ନାଁ ସବୁ ସେ ଲେଖିଛନ୍ତି ତାଙ୍କ ନାଁ ଜନାର୍ଦ୍ଦନ କାହିଁକି ହେଲା ଶେଷରେ ସେ କହୁଛନ୍ତି ଯେ ବଖାଡ଼ନ୍ତେ ଯଶ ନୁହେଁ ଯେ ଶେଷ କୋଟିଏ ଅନନ୍ତ ନାମ ମାନେ ତାଙ୍କର ଗୋଟିଏ ଦୁଇଟା ନାଁ ନେଇ ଗୋଟିଏ ଅନନ୍ତ ନାମ ଅଛି ମୁଁ କେତେ ବଖାଣିବି ତ ଅତି ଚମତ୍କାର ଭାବେ ତାଙ୍କର ପ୍ରତ୍ୟେକ ନା କିଏ ଦେଲେ କାହିଁକି ଦେଲେ ତାର କାରଣ କ'ଣ ସେ ଅତି ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରୁଛନ୍ତି ତେବେ ଆର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରିଦେଉଛି ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବି କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିନିଅନ୍ତୁ ବୀର ଛତ୍ରୀ କେଉଁଠି ରହିଛି ଠୁଳଶୂନ୍ୟ ଉପରେ ଅଲେଖ ମଣ୍ଡଳ ସ୍ୱର୍ଗ ନା ପରା ସୃଷ୍ଟି ଏଇଠି ଗୋଟିଏ କଥା ଆମେ ଦେଖିବା ବୀର ଛତ୍ରୀ ବା ବୀରବଧୁବାନା ଆର କଥା ଅନେକ ଜାଗାରେ ସ୍ତୁତି ଚିନ୍ତାମଣିରେ ବର୍ଣ୍ଣନା ଅଛି ଯେ ବୀରବଧୂବାନା ରକ୍ଷା କରିବ ବୀରବଧୁବାନା ଆସିବ ବୀର ଛତ୍ରୀ ଆସିବ ତା'ର ଆଶ୍ରୟରେ ସାରା ସଂସାର ତିଷ୍ଠି ରହିଛି ଏଭଳି ଅନେକ ବର୍ଣ୍ଣନା ଦେଖିବାକୁ ପାଇବା ତ ଏ ବୀରଛତ୍ରୀ କେଉଁଠି ଅଛି ନା ଠୁଳ ଶୂନ୍ୟ ଉପରେ ଅଛି ଏଇଟା ମଧ୍ୟ ଆପଣଙ୍କ ପାଇଁ ପରୀକ୍ଷା ପାଇଁ ଜରୁରୀ ତାର ଠିକ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରିଦେଉଛି ଠୁଳଶୂନ୍ୟ ଉପରେ ପରବର୍ତ୍ତୀ ପ୍ରଶ୍ନ ସ୍ତୁତି ଚିନ୍ତାମଣି କେଉଁ ବୃତ୍ତରେ ରଚିତ ବାସ୍ତବରେ ଯଦି ଆମେ ଦେଖିବା ଯେ ସ୍ତୁତି ଚିନ୍ତାମଣିର କୌଣସି ବୃତ୍ତ କଥା ଭୀମଭୋଇ କେଉଁଠି ଲେଖିନାହାନ୍ତି ଯଦି କିନ୍ତୁ ଆମେ ଆର ଆକୁ ଆମେ ଭଲରେ ଷ୍ଟଡ଼ି କରିବା ଜାଣିପାରିବା ଯେ ଏହା ବଙ୍ଗଳାଶ୍ରୀ ବୃତ୍ତରେ ରଚିତ ହୋଇଛି ତେଣୁ ଠିକ୍ ଉତ୍ତର ହେବ ବଙ୍ଗଳାଶ୍ରୀ ପରବର୍ତ୍ତୀ ପ୍ରଶ୍ନ କବି ନିଜକୁ କ'ଣ କହିଛନ୍ତି କବି ନିଜକୁ କବି କୁଳଚାନ୍ଦ କହିଛନ୍ତି କବିରାଜା କହିଛନ୍ତି ସନ୍ଥକବି କହିଛନ୍ତି ନା କବି ଚାନ୍ଦ କହିଛନ୍ତି ସେଇଟା ହେଉଛି ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ ତେବେ ଚାଲନ୍ତୁ ଆର ଉତ୍ତର କ'ଣ ଆମେ ଦେଖିଦେବା ତ କବି ବର୍ଣ୍ଣନା କରୁଛନ୍ତି ତାଙ୍କର ଶେଷରେ ଯେତେବେଳେ ସ୍ତୁତି ଚିନ୍ତାମଣି ସରିଛି ସ୍ତୁତି ଚିନ୍ତାମଣି ସମ୍ପୂର୍ଣ୍ଣ ହୋଇଲା ବୋଲି ସହସ୍ର ପଦରେ କେତେ ପଦରେ ଟୋଟାଲ୍ କେତେଟା ପଦ ଅଛି ବି ଏଇଠୁ ସ୍ପଷ୍ଟ ନା ସହସ୍ର ପଦରେ ଭଣୀ ଭୀମ ବୋଇ କବି କୁଳଚାନ୍ଦ ଶରଣ ଗୁରୁ ବୟରେ ତ ସେ ନିଜକୁ କବି କୁଳଚାନ୍ଦ ବୋଲି ଏଇଠି କହିଛନ୍ତି ତ ଏଇ ଗ୍ରନ୍ଥର ନାଁ ଯେ ସ୍ତୁତି ଚିନ୍ତାମଣି সেইটা কেবল কী প্রথমে কহিছি তো এইটি সে কুমার স্তুতি চিন্তমি এবে কমপ্লিট হল আর স্তুতি চিন্তমণি বলে এটি কে না স্তুতি চিন্তমি এটি কমপ্লিট হলো সেইটি কুচ তবে আজের আলোচনা এত রাখি আশা করছি আলোচনা আপনার বহু ভালো লাগি যদি ভাল লাগিছে আপনার বন্ধু মান স করতু আয়ো আপন মানুষ ভিডিও প্রস্তুত করুচি তা জাঁয়া পাই সবসক্রাইব করুন আেল আইকন কু যদি অধিক সহযোগ আবশ্যকতা আছে মোকটিস দেওয়া চাহ कोचिङ र आवश्यकता अहिले आप म एट सेभेन सिक्स ए नम्बर रे टु थ्री टु सेभेन ए नम्बरले जोजगु व्वाट्सअप गरु तिर नमस्कार